ରାଜାଙ୍କ ପ୍ରଶ୍ନ, ମାଛ କାହିଁକି ହସିଲା? ପୂର୍ବେ ପୂର୍ବେ ଗୋଟିଏ ବିଶାଳ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ନ୍ୟାୟପ୍ରିୟ ଥିଲେ। କିନ୍ତୁ ତାଙ୍କର ଗୋଟିଏ ଅଭ୍ୟାସ ଥିଲା, ସେ ସବୁ କଥାର ରହସ୍ୟ ଜାଣିବାକୁ ଚାହୁଁଥିଲେ। ରାଜାଙ୍କ ଦରବାରରେ ବଡ଼ ବଡ଼ ପଣ୍ଡିତ, ମନ୍ତ୍ରୀ ଓ ଜ୍ଞାନୀମାନେ ଥିଲେ। କିନ୍ତୁ କେବେ କେବେ ଏମିତି ପ୍ରଶ୍ନ ଉଠୁଥିଲା, ଯାହାର ଉତ୍ତର କାହା ପାଖରେ ନଥିଲା। ଗୋଟିଏ ଦିନ ସକାଳେ ରାଜା ବଜାର ବୁଲିବାକୁ ବାହାରିଲେ। ମାଛ ବିକ୍ରି କରୁଥିବା ଜଣେ ବୃଦ୍ଧାଙ୍କ ପାଖରେ ବହୁତ ବଡ଼ ବଡ଼ ମାଛ ରଖାଯାଇଥିଲା। ହଠାତ୍ ରାଜାଙ୍କ ଦୃଷ୍ଟି ଗୋଟିଏ ମାଛ ଉପରେ ପଡ଼ିଲା। ତାଙ୍କୁ ଲାଗିଲା ଯେ ମାଛଟି ଯେପରି ହସୁଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୃଦ୍ଧାଙ୍କୁ ପଚାରିଲେ, ଏହି ମାଛ କାହିଁକି ହସୁଛି? ବୃଦ୍ଧା ଭୟଭୀତ ହୋଇ କହିଲେ, ମହାରାଜ, ମୁଁ ଜାଣିନି। ରାଜା ତୁରନ୍ତ ଦରବାରରେ ଘୋଷଣା କରିଦେଲେ, ଯିଏ କହିପାରିବ ମାଛ କାହିଁକି ହସିଲା, ସେ ବଡ଼ ପୁରସ୍କାର ପାଇବ। ଆଉ ଯିଏ ଉତ୍ତର ଦେଇପାରିବ ନାହିଁ, ସେ ଦଣ୍ଡ ପାଇବ। ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହେଲା। ପଣ୍ଡିତମାନେ ବେଦ ପଢ଼ିଲେ, ଜ୍ୟୋତିଷୀମାନେ ଗ୍ରହ ନକ୍ଷତ୍ର ଦେଖିଲେ, କବିମାନେ କଳ୍ପନା କଲେ, କିନ୍ତୁ କେହି ମଧ୍ୟ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଦରବାରର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତାରେ ପଡ଼ିଗଲେ। ସେ ଘରକୁ ଫେରି ବହୁତ ଦୁଃଖୀ ହୋଇ ବସିଥିଲେ। ତାଙ୍କ ଛୋଟ ଝିଅ ବାପାଙ୍କୁ ଏପରି ଦୁଃଖୀ ଦେଖି କାରଣ ପଚାରିଲା। ମନ୍ତ୍ରୀ ସବୁ କଥା କହିଦେଲେ। ଝିଅଟି ହସି କହିଲା, ବାପା, ଉତ୍ତର ଖୋଜିବା ପୂର୍ବରୁ ପ୍ରଶ୍ନଟିକୁ ବୁଝନ୍ତୁ। ମରିଯାଇଥିବା ମାଛ କେବେ ହସିପାରିବ ନାହିଁ। ହସୁଥିଲା ମାଛ ନୁହେଁ, ରାଜାଙ୍କର ଭ୍ରମ। ପରଦିନ ମନ୍ତ୍ରୀ ଦରବାରକୁ ଯାଇ ଏହି କଥା କହିଲେ। ରାଜା କିଛି ସମୟ ନୀରବ ରହିଲେ। ପରେ ପଚାରିଲେ, ତେବେ ମୋତେ ଏପରି କାହିଁକି ଲାଗିଲା? ମନ୍ତ୍ରୀ କହିଲେ, ମହାରାଜ, ମନ ଯେତେବେଳେ କୌଣସି କଳ୍ପନାକୁ ସତ ବୋଲି ମାନିନିଏ, ସେତେବେଳେ ଆମେ ଯାହା ନାହିଁ ତାହାକୁ ମଧ୍ୟ ଦେଖୁଥାଉ। ସତ୍ୟକୁ ବୁଝିବା ପାଇଁ କେବଳ ଆଖି ନୁହେଁ, ବିବେକର ମଧ୍ୟ ଆବଶ୍ୟକତା ରହେ। ରାଜା ବହୁତ ଖୁସି ହେଲେ। ସେ କହିଲେ, ଆଜି ମୁଁ ବୁଝିଲି ଯେ ପ୍ରତ୍ୟେକ ଦୃଶ୍ୟ ସତ୍ୟ ନୁହେଁ। ଅନେକ ସମୟରେ ଆମର ଭ୍ରମ ହିଁ ଆମକୁ ଭୁଲ ପଥରେ ନେଇଯାଏ। ରାଜା ମନ୍ତ୍ରୀଙ୍କୁ ସମ୍ମାନିତ କଲେ ଏବଂ ପ୍ରକୃତ ବୁଦ୍ଧିମତୀ ଥିବା ତାଙ୍କ ଝିଅକୁ ମଧ୍ୟ ପୁରସ୍କୃତ କଲେ।